Hello everyone, welcome to my channel Makeup by Pinky। ଆଜି ମୁଁ ଆପଣଙ୍କୁ କହିବି ଫେସିଆଲ୍ କେମିତି କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଆମେ ୟୁଜ୍ କରିବା କ୍ଲିଞ୍ଜର୍। କ୍ଲିଞ୍ଜର୍କୁ ଫେସ୍ରେ ଭଲ ଭାବରେ ଲଗାଇ 2ରୁ 3 ମିନିଟ୍ ଆମେ କ୍ଲିଞ୍ଜିଂ କରି ଫେସ୍କୁ ଭଲ ଭାବରେ ଆମେ କ୍ଲିନ୍ କରିବା। ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଆମେ ୟୁଜ୍ କରିବା ରାଗାର ଡିଟାନିଂ। ମୁଁ ଡିଟାନିଂ ଏଇଥିଲାଗି ୟୁଜ୍ କରୁଛି, ମୋ କ୍ଲାଏଣ୍ଟଙ୍କ ଫେସ୍ ଟିକେ ଟ୍ୟାନିଂ ହେଇଯାଇଥିଲା, ସେଥିପାଇଁ ମୁଁ ଡିଟାନିଂ ୟୁଜ୍ କରୁଛି। ଡିଟାନ୍ଟା ଅପସନାଲ୍। ଆପଣ ସେନ୍ସିଟିଭ୍ ସ୍କିନ୍ ହଉ କି ପିମ୍ପଲ୍ ସ୍କିନ୍ରେ ଡିଟାନ୍ ୟୁଜ୍ କରିବା କଥା ନୁହଁ। ଯେହେତୁ ତାଙ୍କ ଫେସ୍ ଟ୍ୟାନିଂ ହେଇଯାଇଥିଲା, ସେଥିପାଇଁ ସେକେଣ୍ଡ ଷ୍ଟେପ୍ରେ ଆମେ ଡିଟାନିଂ ୟୁଜ୍ କରୁଛୁ। ଡିଟ୍ୟାନ୍କୁ ଆମେ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। 10 ମିନିଟ୍ ପରେ ନର୍ମାଲ୍ ପାଣି ହାତ ହୋଇ ଫେସ୍କୁ ହାଲକା ହାଲକା ମସାଜ କରି ଫେସ୍ରୁ ଡିଟାନିଂକୁ କ୍ଲିନ୍ କରିଦେବା। ଫେସ୍ରୁ ଡିଟାନିଂକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଥାର୍ଡ଼ ଷ୍ଟେପ୍ରେ ଆମେ ୟୁଜ୍ କରିବା ସ୍କ୍ରବ୍। ମୁଁ ତାଙ୍କ ଫେସ୍ରେ ଜେଲ୍ ବେସ୍ ସ୍କ୍ରବ୍ ୟୁଜ୍ କରୁଛି, କାହିଁକିନା ତାଙ୍କ ଫେସ୍ ଟିକେ ଅଏଲି, ସେଥିପାଇଁ ମୁଁ ଜେଲ୍ ବେସ୍ ସ୍କ୍ରବ୍ ୟୁଜ୍ କରୁଛି। ଯାହାର ସ୍କିନ୍ ନର୍ମାଲ୍ ଟୁ ଡ୍ରାଏ, ତାଙ୍କ ଫେସ୍ରେ ଆମେ କ୍ରିମ୍ ବେସ୍ ସ୍କ୍ରବ୍ ୟୁଜ୍ କରିପାରିବା। ଯେହେତୁ ତାଙ୍କର ଅଏଲି ସ୍କିନ୍, ସେଥିପାଇଁ ମୁଁ ଜେଲ୍ ବେସ୍ ସ୍କ୍ରବ୍ ୟୁଜ୍ କରୁଛି। ସ୍କ୍ରବ୍କୁ ଆମେ ଫେସ୍ରେ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ହାଲକା ନର୍ମାଲ୍ ପାଣି ହାତ ହୋଇ 1ରୁ 2 ମିନିଟ୍ ମସାଜ କରି ସ୍କ୍ରବ୍କୁ ଫେସ୍ରୁ କ୍ଲିନ୍ କରିଦେବା। ସ୍କ୍ରବ୍କୁ ଫେସ୍ରୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଫୋର୍ଥ ଷ୍ଟେପ୍ରେ ଆମେ ୟୁଜ୍ କରିବା ମସାଜ କ୍ରିମ୍। ମସାଜ କ୍ରିମ୍କୁ ଆମେ ଫେସ୍, ନେକ୍ରେ ଭଲ ଭାବରେ ଲଗାଇ ପ୍ରେସର୍ ପଏଣ୍ଟ ଦେଇ ହାଲକା ହାଲକା ମସାଜ କରିବା। ମସାଜ କରିବା ଦ୍ୱାରା ଫେସ୍ର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ, କ୍ଲାଏଣ୍ଟକୁ ଭଲ ବି ମଧ୍ୟ ଲାଗିଥାଏ, ତାଙ୍କୁ ରିଲାକ୍ସ ଫିଲ୍ ହୁଏ ମସାଜ ଦ୍ୱାରା। ତ ମସାଜ ଆମେ 10ରୁ 15 ମିନିଟ୍ ଭିତରେ ମସାଜ କରିବା। ହାଲକା ହାଲକା ଫେସ୍ରେ ତାଙ୍କୁ ପ୍ରେସର୍ ପଏଣ୍ଟ ଦେଇ ମସାଜ କରିବା। ମସାଜ ଭଲ ଭାବରେ କରିସାରିଲା ପରେ ଫେସ୍ଟା ଆମର ସ୍ମୁଥ୍ ହୋଇଯାଇଥାଏ। ସ୍ମୁଥ୍ ହେବା ଫଳରେ ଆମକୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ କାଢ଼ିବା ପାଇଁ ବହୁତ ଇଜି ହୋଇଥାଏ, କାରଣ ନର୍ମାଲି ଆମେ ସ୍କ୍ରବିଂ ପରେ ଫେସ୍ରୁ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ସ ଆମେ ରିମୁଭ୍ କରେ, ଯେଉଁଦ୍ୱାରା କି ଭଲ ଭାବରେ କ୍ଲିନ୍ ହୋଇନଥାଏ, ପ୍ଲସ୍ କ୍ଲାଏଣ୍ଟକୁ ପେନ୍ ବି ହୋଇଥାଏ। ସ୍ମୁଥ୍ ହେଲା ଫଳରେ ଆମକୁ ଇଜି ହେବ black heads, white head remove କରିବା ପାଇଁ ଆଉ କ୍ଲାଏଣ୍ଟକୁ ପେନ୍ ମଧ୍ୟ ହେବ ନାହିଁ। ଆମେ ଭଲ ଭାବରେ ନୋଜ୍, ଫୋର୍ ହେଡ଼୍, ଚିନ୍ରୁ ଭଲ ଭାବରେ white head, black heads remove କରିନେବା। ରିମୁଭ୍ କରିସାରିଲା ପରେ ଫାଇଭ୍ ଷ୍ଟେପ୍ରେ ଆମେ ୟୁଜ୍ କରିବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍କୁ ପୁରା ଫେସ୍ ଆଣ୍ଡ ନେକ୍ରେ ଭଲ ଭାବରେ ଆପ୍ଲାଏ କରି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। 15 ମିନିଟ୍ ହୋଇଗଲା ପରେ ପାଣି ହାତ ହୋଇ ହାଲକା ହାଲକା ମସାଜ କରି ଫେସ୍ରୁ ପ୍ୟାକ୍କୁ ଆମେ କ୍ଲିନ୍ କରିବା। ଫେସ୍ରୁ ପ୍ୟାକ୍କୁ କ୍ଲିନ୍ କରିସାରିଲା ପରେ ଫେସ୍ରେ ଆମେ ମଶ୍ଚରାଇଜର୍ ଆପ୍ଲାଏ କରିବା। ଆପଣ ଦେଖିପାରୁଥିବେ, ମଶ୍ଚରାଇଜର୍ ଲଗାଇ ସାରିଲା ପରେ ତାଙ୍କର ସ୍କିନ୍ କେତେ ଗ୍ଲୋ କରୁଛି ଆଣ୍ଡ କେତେ ବ୍ରାଇଟ୍ ହୋଇଯାଇଛି। ଯଦି ଆପଣ ଏମିତି ସହଜରେ ବ୍ୟୁଟି ଟିପ୍ସ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି।